ଯେତିକି ଦିଆହୁଏ ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କ ସପୋର୍ଟ ପାଇଁ ଖାଲି ଏବେ ନୁହେଁ ଥ୍ରୁ ଆଉଟ୍ ମାଇ ଏଣ୍ଟାୟାର୍ କରିୟର୍ ଆଉ ଆଜି ଗୋଟେ ସ୍ପେଶାଲ୍ ଦିନ କାହିଁକିନା ନୂଆ ଫିଲ୍ମ ଗୋଟେ ନୂଆ ଜର୍ଣ୍ଣି ଗୋଟେ ବହୁତ ସ୍ପେଶାଲ୍ ଫିଲ୍ମ ଆଉ ବହୁତ ହି ସ୍ପେଶାଲ୍ ଷ୍ଟାର୍କାଷ୍ଟ ବହୁତ ହି ସ୍ପେଶାଲ୍ ଟିମ୍ ସାଙ୍ଗରେ ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି ପ୍ରତ୍ୟେକଟି ଫିଲ୍ମ ମୋର ପ୍ରଥମ ଫିଲ୍ମ ଭଳିଆ ଲାଗେ ଆଶା କରୁଛି ଏହି ଫିଲ୍ମରେ ମଧ୍ୟ ଆପଣମାନଙ୍କୁ ସେତିକି ମନୋରଞ୍ଜନ ସେତିକି ଏଣ୍ଟରଟେନମେଣ୍ଟ ସେତିକି ଏକ୍ସାଇଟମେଣ୍ଟ ଦେଇପାରିବ ତ ନର୍ଭସ୍ ବି ଅଛି ଆଟ୍ ଦ ସେମ୍ ଟାଇମ୍ ଏକ୍ସାଇଟେଡ୍ ବି ଅଛି ସୋ ଲେଟ୍ସ ହୋପ୍ ଫର୍ ଦି ବେଷ୍ଟ କେମିତି ଅଛନ୍ତି ଆଜି ବର୍ଥଡେରେ ଗୋଟେ ବହୁତ ହି ସ୍ପେଶାଲ୍ ଆନାଉନ୍ସମେଣ୍ଟ ବି ଅଛି କେମିତି ସାର୍ କହିଲେ କି ନୂଆ ଜର୍ଣ୍ଣିର ଆରମ୍ଭ ହେଉଛି ହାଉ ଏକ୍ସାଇଟେଡ୍ ଆର୍ ୟୁ ଆଣ୍ଡ ବର୍ଥଡେରେ କ'ଣ ମେସେଜ୍ ଦେବେ ଆଶୀର୍ବାଦ କାମନା କରୁଛୁ ତ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ।